ଆଜି ଗୋଟେ ବ୍ୟଙ୍ଗ କବିତା ଚାରିଆଡ଼େ ଚାଲିଥିବା ଲାଞ୍ଚର ହିସାବ। କରୋନା ଆତଙ୍କ କମି କମି ଆସେ, ଲାଞ୍ଚୁଆ ଆତଙ୍କ ବଢ଼େ। ସମାଜରେ ଆମେ ଚଳିବା କେମିତି, କଷ୍ଟ କରି ହାଡ଼େ ହାଡ଼େ। କରୋନା ଆତଙ୍କ କମି କମି ଆସେ, ଲାଞ୍ଚୁଆ ଆତଙ୍କ ବଢ଼େ। ସମାଜରେ ଆମେ ଚଳିବା କେମିତି, କଷ୍ଟ କରି ହାଡ଼େ ହାଡ଼େ। କଷ୍ଟ କରି ହାଡ଼େ ହାଡ଼େ। ଜନ୍ମ ପ୍ରମାଣ ପତ୍ର ଆଣିବାକୁ ମାଗନ୍ତି 1500। ମୃତ୍ୟୁର ପ୍ରମାଣ ପତ୍ର 2000, ଗରିବ ଆଖିରେ ଲୁହ। ଜନ୍ମ ପ୍ରମାଣ ପତ୍ର ଆଣିବାକୁ ମାଗନ୍ତି 1500। ମୃତ୍ୟୁର ପ୍ରମାଣ ପତ୍ର 2000, ଗରିବ ଆଖିରେ ଲୁହ। ଗରିବ ଆଖିରେ ଲୁହ। ଚାକିରିରେ ଲୋଭ ଦେଖାଇ ନିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ। ଜମି ଜମା କଥା ନ କହିଲେ ଭଲ, ବାହାରିବ କେତେ ପେଞ୍ଚ। ଚାକିରିର ଲୋଭ ଦେଖାଇ ନିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ। ଜମି ଜମା କଥା ନ କହିଲେ ଭଲ, ବାହାରିବ କେତେ ପେଞ୍ଚ। ବାହାରିବ କେତେ ପେଞ୍ଚ। ଥାନା ବାବୁ ନେବେ ହେଲମେଟ ପାଇଁ ଥରକୁ 200 ଟଙ୍କା। 4 ଚକିଆଠୁ ମୋଟା ଅଙ୍କ ନେବେ, ବୁଦ୍ଧି ହେଇଯିବ ବଙ୍କା। ଥାନା ବାବୁ ନେବେ ହେଲମେଟ ପାଇଁ ଥରକୁ 200 ଟଙ୍କା। 4 ଚକିଆଠୁ ମୋଟା ଅଙ୍କ ନେବେ, ବୁଦ୍ଧି ହେଇଯିବ ବଙ୍କା। ବୁଦ୍ଧି ହେଇଯିବ ବଙ୍କା। ଜାତି ପ୍ରମାଣକୁ ଘର ପ୍ରମାଣକୁ RI ଖାଇବେ ପ୍ରାଣ। ଧୀରେ ଧୀରେ ନେବେ ଡାକ୍ତର ବାବୁ, ସରିଯିବା ଯାଏ ଧନ। ଜାତି ପ୍ରମାଣକୁ ଘର ପ୍ରମାଣକୁ RI ଖାଇବେ ପ୍ରାଣ। ଧୀରେ ଧୀରେ ନେବେ ଡାକ୍ତର ବାବୁ, ସରିଯିବା ଯାଏ ଧନ। ସରିଯିବା ଯାଏ ଧନ। ଆବାସ ଯୋଜନା 20,000, ସରପଞ୍ଚ ବାବୁ ନେବେ। 20% ନେବେ ଯନ୍ତ୍ରୀ ବାବୁ, କଣ୍ଟ୍ରାକ୍ଟର ଯାଚି ଦେବେ। ଆବାସ ଯୋଜନା 20,000, ସରପଞ୍ଚ ବାବୁ ନେବେ। 20% ନେବେ ଯନ୍ତ୍ରୀ ବାବୁ, କଣ୍ଟ୍ରାକ୍ଟର ଯାଚି ଦେବେ। କଣ୍ଟ୍ରାକ୍ଟର ଯାଚି ଦେବେ। ମ୍ୟୁଟେସନକୁ ପଟା ପାଇବାକୁ ଚାଲି ଚାଲି ଯିବେ ମରି। ଓକିଲ ଜୁଟିବେ ସବୁ ଲୁଟି ନେବେ, ଦସ୍ତଖତଟିଏ କରି। ମ୍ୟୁଟେସନକୁ ପଟା ପାଇବାକୁ ଚାଲି ଚାଲି ଯିବେ ମରି। ଓକିଲ ଜୁଟିବେ ସବୁ ଲୁଟି ନେବେ, ଦସ୍ତଖତଟିଏ କରି। ଦସ୍ତଖତଟିଏ କରି। ଡାଳେ ଡାଳେ ଗଲେ ସରକାର ନୀତି, ସିଏ ପତରରେ ଯିବେ। ଲାଞ୍ଚ ନେବା ପାଇଁ
କେତେ କୌଶଳ ନୂଆ ବାଟ ଦେଖାଇବେ। ଡାଳେ ଡାଳେ ଗଲେ ସରକାର ନୀତି ସିଏ ପତରରେ ଯିବେ। ଲାଞ୍ଚ ନେବା ପାଇଁ କେତେ କୌଶଳ ନୂଆ ବାଟ ଦେଖାଇବେ। ନୂଆ ବାଟ ଦେଖାଇବେ। RTO ଅଫିସ ମଧ୍ୟସ୍ଥି ପ୍ରଚୁର ସଂଗ୍ରହ କରନ୍ତି ଲାଞ୍ଚ। ବାବୁମାନେ ନେବେ ଲୁଚେଇ କେଜାଣି ସେ କଥା ସତ କି ମିଛ। RTO ଅଫିସ ମଧ୍ୟସ୍ଥି ପ୍ରଚୁର ସଂଗ୍ରହ କରନ୍ତି ଲାଞ୍ଚ। ବାବୁମାନେ ନେବେ ଲୁଚେଇ କେଜାଣି ସେ କଥା ସତ କି ମିଛ। ସରକାରୀ ଜାଗା ହଡ଼ପ ହୋଇଲେ ବାବୁଙ୍କର ବେଶୀ ଲାଭ। ମାସିକ ଖଜଣା ଆଦାୟ କରନ୍ତି ରହିଛି ତାର ହିସାବ। ସରକାରୀ ଜାଗା ହଡ଼ପ ହୋଇଲେ ବାବୁଙ୍କର ବେଶୀ ଲାଭ। ମାସିକ ଖଜଣା ଆଦାୟ କରନ୍ତି ରହିଛି ତାର ହିସାବ। ରହିଛି ତାର ହିସାବ। ଘର ଟିକସରେ ମ୍ୟୁନିସିପାଲିଟି କର୍ମଚାରୀ ଲାଲେ ଲାଲ। ଆଇନ ରହିଛି ତା ବାଟରେ ସିଏ ପ୍ରଶାସନ ହୁଏ କାଲ। ଘର ଟିକସରେ ମ୍ୟୁନିସିପାଲିଟି କର୍ମଚାରୀ ଲାଲେ ଲାଲ। ଆଇନ ରହିଛି ତା ବାଟରେ ସିଏ ପ୍ରଶାସନ ହୁଏ କାଲ। ପ୍ରଶାସନ ହୁଏ କାଲ। ପ୍ରଶାସନ ହୁଏ କାଲ। ପ୍ରଶାସନ ଆଜିକାଲ। ନମସ୍କାର।